ଜ୍ଞାନୀ ଭକ୍ତବନ୍ଧୁମାନେ ଆଜିର କଥାମୃତରେ ମନେ ରଖିବେ, ଏ କଥାଟି କି ନାରୀ କି ପୁରୁଷ ସମସ୍ତେ ପାଳନ କରିବା ଦରକାର। କ'ଣ ଆଜ୍ଞା? ମାଳିକାରେ ଗୋଟେ ପଦ ଲେଖା ଅଛି, ବେକରେ ନଥିବ ମାଳ ଲୁଙ୍ଘି ପିନ୍ଧି ବେଟି ଦଳକୁ ଦଳ ଯାଇ ଫୁଲ, ଲେଖା ହେଇଛି ଏ କଥା ଯାଇ ଫୁଲ ମାଳିକାରେ। ଆଜ୍ଞା, କି ନାରୀ କି ପୁରୁଷ କେବେ ବେକ ଖାଲି ରଖନ୍ତୁ ନାହିଁ, କିଛି ନହେଲେ ସୂତା ଖଣ୍ଡେ ପକାନ୍ତୁ ବେକରେ, ବେକ କେବେ ବି ଖାଲି ରଖନ୍ତୁ ନାହିଁ। କାରଣ ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ବେକରେ ମାଳ ପକାଇବା, ତୁଳସୀ ମାଳି ପକାଇବା, ଏସବୁ ଆମ ନିୟମ। ତୁଳସୀ ମାଳି ଯଦି ନ ପାଉଛନ୍ତି ତାହେଲେ ସୂତା ଖଣ୍ଡିଆ ହେଲେ ବେକରେ ପକାନ୍ତୁ, ଆଉ ବେକ କେବେ ବି ଖାଲି ରଖନ୍ତୁ ନାହିଁ। ଏକଥା ପାଳନ କଲେ ମଙ୍ଗଳ ହେବ।